ଗୋଟେ ମୋ ସାଙ୍ଗକୁ ଗାଡି ମାଗିଲି, ମୁଁ କହିଲି ବେ ଟିକେ ଦେଇଥା, ଆଉ ମୁଁ ଟିକେ ଯାଇକି କୁଆଡେ ଭଲ ମନ୍ଦ କରିକି ଆସେ, ଟିକେ କାମ ଅଛି ଦେଇଥା ବୋଲି ତାକୁ କୁହେ। କହୁଛି ବେ ଭାଇ ମୋ ଗାଡି ଖରାପ ଭଲ ମନ୍ଦ। ମୁଁ ସେଠୁ ଆଇକି ତା ଗାଡି ଦେଖିବା ପାଇଁ ଭଲ ଅଛି ନା ଖରାପ ଅଛି। अच्छा ଶୁଣା ଯଦି ଭଲ ଥିବ ବିଶ୍ୱାସ କର ଖରାପ କରିଦେଇ ପଳେଇବି। ଏଇଟା बड़ा हरामी हो बेटा। ମୁଣ୍ଡ ତୁ ଚେକ୍ କରିସାରେ ତତେ କହୁଛି। ଗାଡି ତ ବଢିଆ ଦେଖାଯାଉଛି, ଭଲ ମନ୍ଦ ଅଛି ଗାଡି। ତୁ ଶଳା ଦବା ପାଇଁ ଚାହୁଁ, ତୋ କଥା ବୁଝିଲ ଶଳା। ହାୱା ଫୁଲ ଦଉଛି, ତୁ ଆସିକି ଦେଖିବୁ ନା, ସେତେବେଳେ କିଏ ଖୋଲିଲା ବୋଲି ଚାହିଁବୁ, ଆଉ ଯେତେବେଳେ ଗଡେଇ ଗଡେଇ ଯିବୁ ସେତେବେଳେ ଜାଣିପାରିବୁ। ର ନାଇଁ ନାମ ନାଇଁ, ହାୱା ଖୋଲିଦେଲି। साले तू କିଏ ଖୋଲିଛି ବୋଲି ପଚାରିଲେ ତୁ ଭାବିବୁ, ସେତେବେଳେ କିଛି ଜାଣିପାରିବୁନି, ଭାବିବୁ ଲିକ୍ ହେଇଯାଇଛି। ସେତେବେଳେ ଗଡେଇ ଗଡେଇ ଯିବୁନି ନା ପେଚ ମାରତେ, ସେତେବେଳେ ଜାଣିବୁ। ଗାଡି ମାଗିଲେ ଗାଡି ନଦେଲେ ଶାଗମ କଣ କରିପାରେ।